ଆଜି ଆମେ ଜାଣିବା ମହାଭାରତ ବିଷୟରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର। ମହାଭାରତ କିଏ ରଚନା କରିଥିଲେ? 3, 2, 1 ଏହାର ସଠିକ୍ ଉତ୍ତର ହେଉଛି ମହର୍ଷି ବେଦବ୍ୟାସ। ଏବେ ଜାଣିବା ହସ୍ତିନାପୁରର ପ୍ରଥମ ରାଜାଙ୍କ ନାମ କ'ଣ ଥିଲା? 3, 2, 1 ଏହାର ସଠିକ୍ ଉତ୍ତର ହେଉଛି ରାଜା ଶାନ୍ତନୁ। ଏବେ ଆମେ ଜାଣିବା ପିତାମହ ଭୀଷ୍ମଙ୍କ ପ୍ରକୃତ ନାମ କ'ଣ ଥିଲା? 3, 2, 1 ଏହାର ସଠିକ୍ ଉତ୍ତର ହେଉଛି ଦେବବ୍ରତ। ଏବେ ଆମେ ଜାଣିବା ହସ୍ତିନାପୁରର ରାଜାମାତାଙ୍କ ନାମ କ'ଣ ଥିଲା? 3, 2, 1 ଏହାର ସଠିକ୍ ଉତ୍ତର ହେଉଛି ସତ୍ୟବତୀ। ପାଣ୍ଡୁ ଓ ଧୃତରାଷ୍ଟ୍ରଙ୍କ ପିତାଙ୍କ ନାମ କ'ଣ? 3, 2, 1 ଏହାର ସଠିକ୍ ଉତ୍ତର ହେଉଛି ବିଚିତ୍ରବୀର। ଧୃତରାଷ୍ଟ୍ରଙ୍କ ପତ୍ନୀଙ୍କ ନାମ କ'ଣ? 3, 2, 1 ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧାରୀ। ଏବେ ଜାଣିବା ଧୃତରାଷ୍ଟ୍ରଙ୍କ ପତ୍ନୀ କେଉଁ ରାଜ୍ୟର ରାଜକୁମାରୀ ଥିଲେ? 3, 2, 1 ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧାର ରାଜ୍ୟ। ଏବେ ଆମେ ଜାଣିବା ଗାନ୍ଧାର ରାଜ୍ୟର ରାଜାଙ୍କ ନାମ କ'ଣ? 3, 2, 1 ଏହାର ସଠିକ୍ ଉତ୍ତର ହେଉଛି ରାଜା ସୁବଳ। ଏବେ ଆମେ ଜାଣିବା ଗାନ୍ଧାରୀଙ୍କ ବଡ଼ ପୁଅର ନାମ କ'ଣ? 3, 2, 1 ଏହାର ସଠିକ୍ ଉତ୍ତର ହେଉଛି ଦୁର୍ଯ୍ୟୋଧନ। ଗାନ୍ଧାରୀଙ୍କ ବଡ଼ ଭାଇଙ୍କ ନାମ କ'ଣ? 3, 2, 1 ଏହାର ସଠିକ୍ ଉତ୍ତର ହେଉଛି ଶକୁନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ।